ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅନେକ କଥାରୁ ଅଳ୍ପ ଲେଖାକୁ ସ୍ୱାଗତ କରୁଛି। ଆଶା କରିନଥିଲି ଆପଣମାନେ ମୋତେ ଏତେ ଭଲ ପାଇବା ଦେବେ ବୋଲି। ଛୋଟ ଛୋଟ ମେସେଜ୍ ମାଧ୍ୟମରେ ଆପଣମାନେ ମୋତେ ସହଯୋଗ କରୁଛନ୍ତି, ମୋର ମନୋବଳକୁ ଆହୁରି ଆଗେଇ ନେବା ପାଇଁ ଆହ୍ୱାନ ଦେଉଛନ୍ତି। ତ ମୋତେ ଲେଖିବା ପାଇଁ ବି ବହୁତ ଇଚ୍ଛା ଲାଗୁଛି। ତ ସେଥିପାଇଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଛୋଟ ପ୍ରୟାସ କରୁଛି ଲେଖିବା ପାଇଁ। ମନରେ ଯାହା ଭାବ ଆସୁଛି, ସେଇ ଭାବନାକୁ କଲମ ମୁନରେ ଲେଖି ଆପଣମାନଙ୍କୁ ପଢ଼ି ଶୁଣାଇବା ପାଇଁ ମୋତେ ଭଲ ଲାଗୁଛି ବୋଲି ମୁଁ ଏସବୁରେ ଚେଷ୍ଟା କରୁଛି। ତ ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ନିତ୍ୟାନ୍ତ ଜରୁରୀ ଆଉ ଆଶା ରଖୁଛି ମୁଁ ମଧ୍ୟ କି ଆଗକୁ ଆହୁରି ଭଲ ଲେଖିବି ବୋଲି। ଯାହା ହେଉନା କାହିଁ, ଆଜି ମଧ୍ୟ ଏକ ଲେଖା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଆସନ୍ତୁ, ସେ ଲେଖାଟି ପଢ଼ି ଆପଣମାନଙ୍କୁ ମୁଁ ଶୁଣେଇବି। ଆଶା ରଖୁଛି ଏହି ଲେଖାଟି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ। ଅପେକ୍ଷାରେ ବସ ନାହିଁ ବାବୁ, ଅପେକ୍ଷାରେ ବସ ନାହିଁ ବାବୁ, ସପକ୍ଷରେ କେହି ସାଥୀ ହେବେ ନାହିଁ, ସପକ୍ଷରେ କେହି ସାଥୀ ହେବେ ନାହିଁ। ଯିବାକୁ ହେବ ନିଜ ଗନ୍ତବ୍ୟ ସ୍ଥଳ, ଯିବାକୁ ହେବ ନିଜ ଗନ୍ତବ୍ୟ ସ୍ଥଳ, ନିଜକୁ ନକରି ଦୁର୍ବଳ, ନିଜକୁ ନକରି ଦୁର୍ବଳ। ନିଜ ପଥ ନିଜକୁ ତିଆରି କରିବାକୁ ହେବ, ନିଜ ପଥ ନିଜକୁ ତିଆରି କରିବାକୁ ହେବ, ବାନ୍ଧି ନିଜର ବଳ ଆଉ ମନକୁ କରି ଚଞ୍ଚଳ, ବାନ୍ଧି ନିଜର ବଳ ଆଉ ମନକୁ କରି ଚଞ୍ଚଳ, ନିଜ ଉପରେ ବିଶ୍ୱାସକୁ କରି ଅଟଳ, ନିଜ ଉପରେ ବିଶ୍ୱାସକୁ କରି ଅଟଳ। ଡେଇଁବାକୁ ହେବ ଛଳନାର ପାଚେରୀ, ଡେଇଁବାକୁ ହେବ ଛଳନାର ପାଚେରୀ, ତେବେ ଯାଇ ହେଇପାରିବ ସଭିଙ୍କ ମଉଡ଼ମଣି, ତେବେ ଯାଇ ହେଇପାରିବ ସଭିଙ୍କ ମଉଡ଼ମଣି। ଚକ ଗଡ଼ିଗଲେ 12 ହାତ, ଚକ ଗଡ଼ିଗଲେ 12 ହାତ, ତମେ ଯଦି ଅପେକ୍ଷାରେ ବସିଥିବ, ତମେ ଯଦି ଅପେକ୍ଷାରେ ବସିଥିବ, ସଭିଏଁ ପାରି ହେଇ ସାରିଥିବେ, ସଭିଏଁ ପାରି ହେଇ ସାରିଥିବେ, ତମେ କେବଳ ଅନେଇଥିବ, ତମେ କେବଳ ଅନେଇଥିବ, ଆଉ ଅମାବାସ୍ୟା ରାତିରେ ଜହ୍ନକୁ ଖୋଜୁଥିବ, ଆଉ ଅମାବାସ୍ୟା ରାତିରେ ଜହ୍ନକୁ ଖୋଜୁଥିବ। ଆଶା କରୁଛି ଏ ଲେଖାଟି ମଧ୍ୟ ଆପଣମାନେ ଶୁଣି ନିଶ୍ଚିତ ଭାବରେ ଏକ ଉଚ୍ଚ ଆଶାକୁ ଚେଷ୍ଟା କରିବେ ବୋଲି ମୁଁ ଏହି ଲେଖା ମାଧ୍ୟମରେ ଆପଣମାନଙ୍କୁ ପ୍ରସ୍ତୁତି କରିଛି। ଧନ୍ୟବାଦ। ଆଜି ମଧ୍ୟ ଆପଣଙ୍କର ଏହି ରାତ୍ରିଟି ଶୁଭରାତ୍ରି ହେଉ। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ମୋର କାମନା। ଶୁଭରାତ୍ରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।